हाय हेलो नमस्कार मुझे आपको स्वागत करुच्ची बिंग नर्सिंग चैनल को। तो पुणी गोटे सुंदर इंटरेस्टिंग अपडेट भिडियो आज आपको वेलकम करुच्ची। आज इंटरेस्टिंग भिडियोटी बहुत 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 इंपोर्टेंट हो जाए जोटा कि बहुत पिला डाउट थी, बहुत पिने मेसेज करते कमेंट करुते आमर केते रैंक रे आम गवर्नमेंट सीट पाइबू। ठीक अच्छे, तो आज आम यही विषय में कथा हाँ। तो आपने निश्चिंत पूरा भिडियो को लाजे देखु था। आज आम बेसिक बेसी नर्सिंग जाणवा आपणकर रैंक थी तेल आपर चान्स अच्छी आप गवर्नमेंट सीट पाइबार। ठीक अच्छे, तो निश्चिंत पूरा भिडियो को लाजे देखु था। आउ हाँ निश्चिंत आपसाथी सब ग्रुप भिडियो को सेयार करेंगे। आज जब आप चैनल को सब्सक्राइब करना चैनल को जल्दी जल्दी सब्सक्राइब करूँ, बेल आइकन को अल्ल रखु, यही इंटरेस्टिंग अपडेट आपने सर्वप्रथमें पारे। आउ तले डिस्क्रिप्शन में आम व्हाट्सअप टेलीग्राम ग्रुप लिंक अच्छी, आपड़ी जॉइन होती आम जहाँ भी अपडेट आपको निश्चिंत आग छाड़ू। ठीक अच्छे, तो आज आम बेसिक बेसी नर्सिंग केत सीट अच्छी, केते जनरल पिला के पाइबे, एससी पिला के पाइबे, एसटी पिला के पाइबे, सब जिते सब कैटेगोरी रहा सब कैटेगोरी रहा समस्त के सीट अच्छी, आपंकर केत रैंक थे आपर गवर्नमेंट सीट मिलकर चान्स अच्छी से रिगार्डिंग डिस्कसन करा। आउ आप एएनएम आपर पीबीएससी एमएससी तार निश्चिंत आम भिड आणु आपने वेट करूँ। मुझे रखुच देखु आपणकर बेसिक बीएससी नर्सिंग कोर्स रखु यही आपर स्कोर कार्डटी बाहर। ठीक है, तो एथिरे देखु स्कोर कार्ड में आपंकर कौन मेनसन अच्छी, दैट इज कमन रैंक। ओके, आपंकर कमन रैंक शो कर कमन रैंक ये आपर फाइनाल नुह, मुझक भी बहुत थर कही कमन रैंक अनुजाई आपको सिलेक्शन हेनी आपर कौ अनु सिलेक्शन हम, दैट इज कैटेगरी व्वज रैंक अनुसार। ठीक अच्छे, तो आज मुझको कैटेगरी व्वज आपर कह भावतुन कि कमन रैंक जदि आपर अधिका अच्छी तेल आपर हेनी हम कैटेगरी व्वज रैंक बाहर आपको स्पष्ट जाणीजे आपंकर रैंक अच्छी, कैटेगरी व्वज रैंक डिपेंड कै। ठीक अच्छे, तो आज आम से कैटेगरी मुझ जहाँ भी कह कैटेगरी रैंक जदि आपर कैटेगरी रैंक जब भी आसो जदि आपर कैटेगरी रैंक से भितर रोचे आप गवर्नमेंट सीट पाइबे। कथा को टी बुझु आए भिडी लंबा हम निश्चिंत पूरा भिडियो को लाजे देखते। ठीक अच्छे, पूरा डिटेल्स मुझे कहि पूरा डिटेल्स आप बुझीपारे, तो बुझीला। तो मुझे जोटा आज भिड कहक जाऊँचे आपर कैटेगरी व्वज रैंक आपने जिते बार आग को बाहर से जानवे। ओके, एवं कमन रैंक को लगे आपड को माने आपर काल्कुलेसन को करूँ ना कैटेगरी व्वज जो रैंक आसो ये भिडियोटा को आपने देखिए इजिली बुझीपारे। ठीक अच्छे, भावी आपने निश्चिंत बुझीपारे, तो देखी नि आपण को जो कैटेगरी व्वज जो रैंक आसो आउ गोटे कथा से कौन हम ना से आपर देखते यही भाव सबकि मेनसन हो जिते सब कैटेगरी रहा आपर मेनली आपने जानते जनरल एससी एसटी देन ता भितर भी आपंकर अच्छी कौन ना यू आर आपंकर एक्स सर्विस मैन देन आपंकर ग्रीन कार्ड होल्डर देन आपंकर जो रही फिजिकल हैंडिकाप्ट से सबू पीएच जोटा कि रहा फिजिकल हैंडिकाप्ट। ठीक अच्छे, तो सबुति यू आर रे भी अच्छी तीन टा देन एससी रे भी अच्छी आउ एसटी रे भी अच्छी आपको आम सब कैटेगोरी बोली कही था। ठीक अच्छे, मुझे आपको देखा चाहिए बेसिक बीएससी नर्सिंग आप टोटल गवर्नमेंट सीट केतटा, गवर्नमेंट सीट आपर के देखो ये बेसिक बीएससी नर्सिंग गवर्नमेंट सीट सब सीट आपको ये आम जीटा भी कलेज अच्छी आपंकर आठटा कलेज आम गवर्नमेंट सीट अच्छी देखो आठटा इनट्यूट आउ सीट संख्या आपं सेवेन फिफ्टी सात शह पचास होकर टोटाल सीट बुझुं, तो सेमती समस्त के गवर्नमेंट पढ़ी पारे नहीं पचास इज द पास मार्क तापर आपर रैंक अनुसार ही आपको सिलेक्शन करा जीवो। तो से मुझको कौन कहूँ टी भल से शुणु, तो 750 आपंकर सीट अच्छी। ठीक अच्छे, आउ से जो 750 सीट भितर। ठीक अच्छे, कथाटा टी बुझु भिडियो को जमा भी स्किप करूँ ना टी आप धैर्यर सहित देखते भिडियो को आगू। ठीक अच्छे, तो से जो 750 सीट अच्छी ता भितर एस टी पिला के ना 22.5% ठीक अच्छे परसेंट ने, तो जदि 750 रु आपर एससी पिला केते परसेंट ने 22.5 से भाव एससी पिला रे 16.25 आउ आपर इज कैटेगोरी जनरल एसटी आउ एससी पिला मानकर 5% जीव फिजिकल हैंडिकाप्ट 5% जीव ग्रीन कार्ड होल्डर 3% जीव विडोज आउ एक सर्विस मैन। ठीक अच्छे, तो ये आम देखा कि ये कैलकुलेशन कले आम केतेटा सीट एसटी को बाहर एससी को बाहर यूआर बाहर आ फिजिकल हैंडिकाप्ट बाहर ग्रीन कार्ड होल्डर बाहर आउ आप जो रहा एक सर्विस मैन बाहर, तो यही आज आम डिस्कसन करवा।
पूरा वीडियो को लास्ट देखु था निश्चिंत समस्त बुझीपारे आदि भी जहाँ डाउट थाए कमेंट सेक्शन में कमेंट करेंगे ठीक अच्छे। तो मुझे पुणे आउ थे कही रखुच्छे ये वीडियो आमर कमन रैंक को लेकर जमा भी होना यहाँ आमर कैटेगरी वाइज रैंक को लेकर जोटा कि कैटेगरी रैंक एवं आसीना पर आसब आपर कि आपड़ जानी था जदि आपर कैटेगरी रैंक एति भर रोचे देन आपंकर प्रोबेबली आपणकर आसबार गवर्नमेंट कॉलेज रे सीट पाइबार चांस अधिका ठीक अच्छे। तो आसतु वीडियो को स्टार्ट करवा निश्चिंत पूरा वीडियो को लास्ट जाए देखो बिना स्किप कर। तो आपण रखुच्छी बीएससी नर्सिंग कही आपको एग्जांपल नहीं तो देखो आमर बीएससी नर्सिंग ठीक अच्छे। आपंत भल से देखो मुझे ये चार्ट को बनवाई बहुत टाइम मतलब लगी मतलब बहुत बुझाप लगी तो आपंपी इजी हम कमी आपारे मुझे निश्चिंत भल से बुझे नेबी ठीक अच्छे। तो फास्ट देखो आम कौन ना बीएससी नर्सिंग कोर्स ठीक अच्छे नर्सिंग गोटे कोर्स बीएससी नर्सिंग आपने जानते बहुत पिला भी मतलब वर्ष अप्लाई करते देन देखो तार टोटाल सीट के देखो टोटाल सीट हूँ कैसे सात सौ पचास टी टोटाल सीट ठीक अच्छे। तो टोटाल गवर्नमेंट सीट के गवर्नमेंट सीट हूँ सात सौ पचास ठीक अच्छे। तो गवर्नमेंट टोटाल सीट बीएससी नर्सिंग जो है सात सौ पचास आपने जानते हैं ए वर्ष कौन है ना मेल आउ फीमेल ना मेल जो फीमेल रेसीो थाए कौन है ना ना तो मेल फीमेल आम बाहर कर किसी दरकार ना देन देखो आपने फास्ट आम कैटेगरी वाइज जो रैंक अच्छी से तो कैटेगरी वाइज रैंक जो आम भाग होते परसेंट आम सीट दि जाइए। तो आम रिजर्वेशन देखो जेनराल के रहा दैट इज आम 61.25 तो 61.25 पिला परसेंटेज पिला आम कौन हे ना बीएससी नर्सिंग रिजर्वेशन एसटी कैंडिडेट मान 22.5 जोटा कि 22.5% सीट रिजर्वेशन एसटी पिला माने आउ एससी पिला माने केते दैट इज हमर 16.25 ठीक अच्छे। भलसे देखु था 16.25 हूँ आम एससी कैंडिडेट जदि आम ये 750 सीट को भाग करवा 750 सीट को जदि आम 61.25% कैलकुलेट करवा ताले हमरा आसीबो केते दैट इज 460 सीट दा माने हमरा 460 सीट का पय रहला दैट इज हमरा जनरल पिला तो ता भितरे भी भाग अछि मु आपन को पर कहिबि। तो देखो 460 हमरा रहला का पय ना जनरल पिला मान को पय सीट आउ हमर एसटी कैंडिडेट मान को पय केते सीट रहला दैट इज हमरा 168 सीट। तो एसटी कैंडिडेट माने जो हमरा 22.5% जदि हम कैलकुलेशन करबा आसी जीव तांको पय 160 बा 168 सीट देन हमरा एसी कैंडिडेट मान को पय जदि हम 16.25 ए जो 750 रु भाग करबा हमर आस जाउ केते दैट इज हमरा आस जाउ 122 सीट 122 रहला हमरा एसी कैंडिडेट मान को पय आउ 168 रहला एसटी कैंडिडेट मान को पय आउ हमर 460 सीट रहला का पय दैट इज हमरा जनरल पिला बा यूआर कैंडिडेट मान को पय। तो आधरे मेल फीमेल सीट रहिचे मेल फीमेल सीट हमर एथरे तो किछि सेपरेट नाही तो आधरे मेल फीमेल सीट जो पिला माने भी रैंक रखिथिबे हाइस्ट रैंक से माने से अनुसार कैलकुलेट करिवे। तो तापर देखंतु हमर ए जो 460 सीट अछि ता भितर भी मध्ये डिवाइडेड हेछि जोटा कि देखंतु कोन ना हमर फिजिकल हैंडीकैप ग्रीन कार्ड होल्डर आउ हमर एक सर्विसमैन तो ठीक अछि। तो सब कोर्स रे हमर ए जो स्पेशल कैटेगरी पई हमर ए जो रहला फिजिकल हैंडीकैप नबे 5% आ हमर ग्रीन कार्ड होल्डर पई अछि 5% आउ एक सर्विसमैन अछि हमर 3%। तो ए सर्वे हमें कैलकुलेट कर देबा देखंतु ए जो 460 सीट अछि सेथिरु हमको कैलकुलेट करिया पड़े 5%। तो जदि हमें फिजिकल हैंडीकैप जदि आपणकर जणे थिबो कोन जनरल थिबो आ फिजिकल हैंडीकैप थिबो तांकर केते सीट रहला दैट इज हमरो 23 टी सीट। तो 5% हमें कैलकुलेट करले 460 रो हमर आसीबो 23 टा सीट ठीक अछि। आ जदि हमें ग्रीन कार्ड होल्डर रो भी कैलकुलेट करबा सेटा भी जानते ने आपण माने 5% तो तांकर भी आसीबो 23 सीट। तो 23 सीट पाइले फिजिकल हैंडीकैप जोडा कि जनरल पिला जनरल फिजिकल हैंडीकैप आ जनरल ग्रीन कार्ड होल्डर आ जदि जणे जनरल आउ हमर अछि कोन ना एक सर्विसमैन तांको कतरी सर्टिफिकेट अछि सेमान कतरी पाइबे दैट इज देखंतु हमर 3% तो 460 रो 3% जदि हमें कैलकुलेट करबा आसीबो आपणकर 14 तो आपण माने देखिदेबे 23 23 14 तो एतिकी पाइबे। तो 23 टा पाइबे पीएच कैंडिडेट जनरल आ हमर जनरल ग्रीन कार्ड होल्डर पाइबे 23 टा आ हमर जनरल एक्स सर्विसमैन पाइबे 14 टा सीट। तो ठीक अछि तो आपण माने बुझी परले तो ए जो तलट सीट टी मु आपनको पर कहि देबी तो आपण माने देखंतु तापरे हमर एसटी कैंडिडेट मानको पाइ तो से भाई एसटी कैंडिडेट बा हमर एसटी जो मान कि फिजिकल हैंडीकैप अच्छा ग्रीन कार्ड होल्डर अच्छा एक्स सर्विसमैन अच्छा मानक भी से भाई आम रहा 5% 5% आउ 3% ठीक अच्छे। तो से भाई भाव समस्त आम सब कैटेगोरी आम ये स्पेशल कैटेगोरी पाई आम अच्छी पांच तीन देन देखो आप 168 सीट रही 5% कैलकुलेट करवा आम आसीब 9 सीट
ଯେଉଁଟା କି ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇବେ। ଦେନ୍ ଦେଖନ୍ତୁ ଆମର ଗ୍ରୀନ୍ କାର୍ଡ ହୋଲ୍ଡର ଯଦି ଆମେ 5% କାଲକୁଲେଟ୍ କରିବା ସେଇ 9ଟା ସିଟ୍ ଆସିବ, ଠିକ୍ ଅଛି। ଆଉ ଏକ ସର୍ଭିସମ୍ୟାନ୍ ପାଇଁ ଯଦି ଆମେ 3% କାଲକୁଲେଟ୍ କରିବା 168ରୁ ଆମର ଆସିବ 5ଟି ସିଟ୍। ତ ଠିକ୍ ଅଛି, ଭଲସେ ଭିଡ଼ିଓକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଷ୍ଟରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର କେତେ ରାଙ୍କ ରଖିଲେ ଆପଣଙ୍କର ନିଶ୍ଚିନ୍ତ ସିଟ୍ କନଫର୍ମେସନ୍ ଗଭର୍ଣ୍ଣମେଣ୍ଟରେ, ଠିକ୍ ଅଛି। ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ନିଶ୍ଚିନ୍ତ ମୋ ଏଇ ଯୋଉ ପରିଶ୍ରମ ପାଇଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆଉ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ଠିକ୍ ଅଛି। ତ ଦେଖିନେବେ ଆମର ଏସି ଗଲା କ'ଣ ନା, ST ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 9 ସିଟ୍, ST ଗ୍ରୀନ୍ କାର୍ଡ ହୋଲ୍ଡର ପାଇଁ ଆମର 9 ସିଟ୍, ଏସ୍ଟି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆମର 5ଟା ସିଟ୍। ଏସ୍ଟି କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିନ୍ତ ସବୁ ବୁଝିଗଲେ। ଦେନ୍ ଦେଖନ୍ତୁ ଆମର ଏସ୍ସି କ୍ୟାଣ୍ଡିଡେଟ୍, ତ ଏସ୍ସି ଆମର ସିଡିଲ୍ କାଷ୍ଟ ଆମର କେତେ ରହିଲା ସିଟ୍, ଦ୍ୟାଟ୍ ଇଜ୍ ଦେଖନ୍ତୁ ଆମର ଆମେ 16.25% ଆମେ ଯେତେବେଳେ କାଲକୁଲେଟ୍ କରିଥିଲେ ବାହାରିଥିଲା ଆମର 122 ସିଟ୍। ତ 122 ସିଟ୍ରୁ ଆମେ ଯଦି ଜଣେ ଅଛି ଏସ୍ସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ ରହିବ 5%, ଯୋଉଟାକି ଆମର କେତେଟା ସିଟ୍, ଦ୍ୟାଟ୍ ଇଜ୍ ଆମର 6ଟା ସିଟ୍। ଜଣେ ଅଛି ଏସ୍ସି ଗ୍ରୀନ୍ କାର୍ଡ ହୋଲ୍ଡର ତାଙ୍କ ପାଇଁ ଆମର 5%, ଆମର କେତେଟା ସିଟ୍, 6ଟା ସିଟ୍। ତ ଦେଖନ୍ତୁ ଦେନ୍ ଆମର ଜଣେ ଅଛି ଏସ୍ସି ଆଉ ଏକ୍ ସର୍ଭିସମ୍ୟାନ ତାଙ୍କ ପାଇଁ ଆମର କେତେଟା ସିଟ୍, ଦ୍ୟାଟ୍ ଇଜ୍ ଆମର 4ଟି ସିଟ୍। ତ ଏଇଭଳି ଭାବେ ଆମର ପାଇଲେ କ'ଣ ନା ଏସ୍ସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗ୍ରୀନ୍ କାର୍ଡ ହୋଲ୍ଡର ଏକ୍ ସର୍ଭିସମ୍ୟାନ ତ 6ଟା 6ଟା 4ଟା, ତ ତାଙ୍କ ପାଇଁ ରହିଲା ଏ ସିଟ୍, ଏଇ 122ଟାରୁ ଡିଭାଇଡ୍ ହେବ। ଦେଖନ୍ତୁ ତା ମାନେ ଦେଖନ୍ତୁ ଆପଣ ଯଦି ଭାବୁଥିବେ କି 460ଟା ଜେନେରାଲ, ତ 460ଟା ଆମର ଜେନେରାଲ ପିଲାମାନଙ୍କ ପାଇଁ ନୁହଁ, ତା ଭିତରେ ବି ଅଛନ୍ତି ଯୋଉ ଆମର ସ୍ପେଶାଲ କାଟାଗୋରୀ ରହିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଗ୍ରୀନ୍ କାର୍ଡ ହୋଲ୍ଡର ଏକ୍ ସର୍ଭିସମ୍ୟାନ ତ ଆପଣଙ୍କୁ ମୁଁ ଏଥିରୁ ଆମେ ଯଦି ଏଇ ଯୋଉ ସିଟ୍ ତାଙ୍କର ଯୋଉ ସ୍ପେଶାଲ କାଟାଗୋରୀ ସିଟ୍ ଯଦି ଆମେ କ୍ୟାନସେଲ କରିଦେବା ଏଇ ଟୋଟାଲ ସିଟ୍ରୁ, ଆମେ ପାଇଯିବା ନର୍ମାଲ ଗୋଟେ ଯଦି ମେଲ୍ ହଉ ଫିମେଲ ହଉ ନର୍ମାଲ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ କେତେ ରାଙ୍କ ଭିତରେ ବା କେତେ ସିଟ୍ ତାଙ୍କର ସିଲେକ୍ସନ ଯିବ, ଠିକ୍ ଅଛି। ତ ଭଲସେ ଦେଖୁଥାନ୍ତୁ, ତ ଆପଣଙ୍କୁ ମୁଁ କହି ରଖୁଛି ଦେଖନ୍ତୁ ଗୋଟେ ଫାଇନାଲ ରେଜଲ୍ଟ ଆପଣଙ୍କ ପାଇଁ, ଯଦି ଆମେ ଏଇ ଯୋଉ 23, 23, 14 ଦେନ୍ ଆମେ ଯଦି କ୍ୟାନସେଲ କରିଦେବା ଆମର ଆସିବ କେତେ, ଦ୍ୟାଟ୍ ଇଜ୍ 400, ଠିକ୍ ଅଛି। 60ଟା ଏଠି ଆମର ସ୍ପେଶାଲ କାଟାଗୋରୀ ମାନଙ୍କ ପାଇଁ ପଳେଇଲା, ତ 400ଟା ସିଟ୍। ଦେଖନ୍ତୁ ୟୁ ଆର୍ ମେଲ୍ ଅର୍ ଫିମେଲ, ଆପଣମାନେ ଜାଣିଥିବେ ଆମର ତ ଏ ବର୍ଷ ମେଲ୍ ନାହିଁ କି ଫିମେଲ ନାହିଁ, ସେମିତି ସ୍ପେଶାଲ କାଟାଗୋରୀ ଦେନ୍ ଦେଖନ୍ତୁ କିଛି ବି ସ୍ପେଶାଲ ରିଜର୍ଭେସନ ନାହିଁ। ତ ଯଦି ଜଣେ ଜେନେରାଲ ଅଛି ତା କତିରେ ଏସବୁ କିଛି ସାର୍ଟିଫିକେଟ୍ ନାହିଁ, ଫିଜିକାଲ ହ୍ୟାଣ୍ଡିକାପ୍ ନାହିଁ କି ଗ୍ରୀନ୍ କାର୍ଡ ହୋଲ୍ଡର ନାହିଁ କି ଏକ୍ସର୍ଭେସନ ନାହିଁ, ଯଦି ପ୍ଲେନ୍ ଜଣେ ଆମର ଜେନେରାଲ ଅଛି ତାଙ୍କ ପାଇଁ ଯିବ ସିଟ୍ ଆମର ରିଜର୍ଭେସନ ବା ଆମର ସିଟ୍ କେତେଟି ଅଛି, ଆପଣମାନେ ଭଲସେ ଧ୍ୟାନ ରଖନ୍ତୁ, 400ଟା ସିଟ୍ ଅଛି କେବଳ ଜେନେରାଲ ପିଲା ମେଲ୍ ହେଇଥାନ୍ତୁ କି ଫିମେଲ ହେଇଥାନ୍ତୁ, 400ଟା ସିଟ୍। ତ ଆପଣ ଯଦି ଯଦି ଗଭର୍ଣ୍ଣମେଣ୍ଟରେ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ରାଙ୍କ ଅଛି କେତେ, 1ରୁ 400 ଭିତରେ ରାଙ୍କ ଅଛି, 1ରୁ ଯଦି 400 ଭିତରେ ରାଙ୍କ ଅଛି ଦେନ୍ ଆପଣଙ୍କର ଏଠି 100% ହେଇଯିବ। କିନ୍ତୁ ଆପଣମାନେ ଭଲସେ ଦେଖିବାର ଅଛି, ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଆପଣମାନେ ଆପଣଙ୍କର କେମିତି ରାଙ୍କ ଦେଖିବେ କାଟାଗୋରୀ ୱାଇଜ ରାଙ୍କ ଆପଣଙ୍କୁ କହିଥିଲି ସବୁଠୁ ଇମ୍ପୋର୍ଟାଣ୍ଟ। ତ ଯଦି ଜଣେ ଜେନେରାଲ ପିଲା 400 ଭିତରେ ରାଙ୍କ ରହୁଛି, ଦେଖନ୍ତୁ 400 ଭିତରେ ସେ ତାଙ୍କ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ମାନଙ୍କୁ ଯୋଉ ଡାହାଣ ପଟେ ଦେଇଥିବ ଏସ୍ସି ଏସ୍ଟି ତାଙ୍କର ଯୋଉ ରାଙ୍କ ତାକୁ ବି ଓମିଟ୍ କରିବେ, ଯଦି 400 ଭିତରେ ରାଙ୍କ ରହୁଛି ଦେନ୍ ତାଙ୍କର 100% ହେଇଯିବ, 100% ହେଇଯିବ, ଠିକ୍ ଅଛି। ଆଉ ଯଦି ଯୋଉ ପିଲାମାନଙ୍କର ରାଙ୍କ ରହୁଛି କେତେ ନା କାଟାଗୋରୀ ୱାଇଜ ରାଙ୍କ ଯେତେବେଳେ ରହୁଛି କେତେ ନା 450 ବା ଆମର 500 ଭିତରେ ଦେନ୍ ଆଙ୍କର ଚାନ୍ସ ହଉଛି କେତେ, ଦ୍ୟାଟ୍ ଇଜ୍ ଆମର 60% ଚାନ୍ସ, ଠିକ୍ ଅଛି। କ'ଣ ପାଇଁ 60% ଚାନ୍ସ ନା, ଏଇ ଯୋଉ 400 ଯୋଉ ରାଙ୍କ ରଖିଛନ୍ତି 400 ପିଲା ଅଛନ୍ତି, ସେ ପିଲାଙ୍କ ଭିତରୁ ବହୁତ ଗୋଟିଏ ପିଲା କ'ଣ କରିଥାନ୍ତି ନା +3 ଆଡମିସନ କରିଥାନ୍ତି, ବା ତାଙ୍କର ମୁଡ୍ ଚେଞ୍ଜ ହେଇଯାଏ ନର୍ସିଂ ପ୍ରତି, ତାଙ୍କର କିଛି ବି ନର୍ସିଂ କରିବା ପାଇଁ ନଚାହାନ୍ତି କି ତାଙ୍କର ଆଉ କୌଣସି ଗଭର୍ଣ୍ଣମେଣ୍ଟ ଆମର କିଛି ବି ମାନେ ପଢିବା ପାଇଁ ନିଶ୍ଚିନ୍ତ ଚାହାନ୍ତି, ଆଙ୍କ ଭିତରୁ କ'ଣ ହୁଏ ନା ଆମର କ୍ୟାନସେଲ ହେଇଯାନ୍ତି ବହୁତ ପିଲା। ତ ସେଥିପାଇଁ ତାଙ୍କ ତଳେ ଯୋଉ ପିଲାମାନେ ରହିଲେ କିଛି ଯୋଉ ପିଲା ରହିବେ ତାଙ୍କର ଚାନ୍ସ ଟିକେ ଅଧିକା, ଆଉ ଯୋଉ ପିଲାମାନେ ବହୁତ ରାଙ୍କ ରଖିଲେ ମନେକର ଜଣେ ରଖିଛି କେତେ, ମନେକର ଏଇ ଯୋଉ ବିଏସ୍ସି ନର୍ସିଂରେ ଜଣେ ରଖିଛି କେତେ 5000 ରାଙ୍କ, ତ ତାଙ୍କର ଏଇଟା ପସିବୁଲ ନୁହଁ ନା, ତ ପସିବୁଲ ସେ କେବେ ବି ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ ନାହିଁ। ତ ଜମା ବି ହାରାସମେଣ୍ଟ ହେବ ନାହିଁ, ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ପାଉନାହାନ୍ତି ଦେନ୍ ଆପଣ ଖୁସିରେ ଆପଣମାନେ ପ୍ରାଇଭେଟରେ କରିପାରିବେ, ତ ପ୍ରାଇଭେଟରେ କରିପାରିବେ ନିଶ୍ଚିନ୍ତ, ପ୍ରାଇଭେଟରେ କଲେ କିଛି ବି ଅସୁବିଧା ହେବ ନାହିଁ ଆପଣଙ୍କୁ, କେବଳ ଯାହା ଫାଇନାନ୍ସିଆଲି ଆପଣଙ୍କୁ କିଛି ମାନେ ଅଧିକା ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ମନେ ରଖିଲେ ୟୁ ଆର୍ ମେଲ୍ ହଉ ବା ଫିମେଲ ହଉ ତାଙ୍କ ପାଇଁ ରହିଲା 400ଟା ସିଟ୍। ତ ଆମେ ମୂଳକୁ ଯିବା ପୁଣି, ଆଉ ୟୁ ଆର୍ ଜଣେ ଅଛି ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି ତାଙ୍କ ପାଇଁ କେତେଟା ସିଟ୍, ଦ୍ୟାଟ୍ ଇଜ୍ ଆମର 23
ତିନିଟା ସିଟ୍, ଆଉ ଜଣେ କ'ଣ ଅଛି ନା ୟୁଆର ଅଛି ଆଉ ଗ୍ରୀନ୍ କାର୍ଡ ହୋଲ୍ଡର ଅଛି, ତାଙ୍କ ପାଇଁ ବି କେତେଟା ସିଟ୍, ତାଙ୍କ ପାଇଁ ବି 23ଟା ସିଟ୍, ଆଉ ଜଣେ ଅଛି ୟୁଆର ଅଛି ଆଉ ଏକ୍ ସର୍ଭିସ ମାନେ ଅଛି, ତାଙ୍କ ପାଇଁ କେତେଟା ସିଟ୍, ଦାଟ୍ ଇଜ୍ ତାଙ୍କ ପାଇଁ 14ଟି ସିଟ୍, ଠିକ ଅଛି। ତ ଆପଣମାନେ ପୁରା କନଫର୍ମ ହେଇଗଲେ, ଯୋଉ ପିଲାମାନେ ବି ଜେନେରାଲ ପିଲା ଅଛନ୍ତି ତାଙ୍କମାନଙ୍କ ଜମା ବି ଡାଉଟ୍ ରହିବନି, ଆପଣଙ୍କ ପାଇଁ ଏତିକି ସିଟ୍ ଅଛି, ତ ଆପଣ ଯୋଉ ହିସାବରେ ରାଙ୍କ ରଖିଥିବେ ସେଇ ହିସାବରେ ହିଁ ଯିବ, ଆପଣଙ୍କର କିଛି ବି କଟ୍ ଅଫ୍ ସେମିତି ଯାଏନି। କଟ୍ ଅଫ୍ ସେଥିରେ ଆମର ନର୍ସିଂରେ ସେମିତି ଯାଏ ନାହିଁ, ଆପଣଙ୍କର ରାଙ୍କ ଅନୁସାରେ ଯାଏ। ଯଦି ଯୋଉ ପିଲା ରାଙ୍କ ଏକ ରଖିଛି ତା ମାନେ ସେ ସିଲେକ୍ସନ 100%, ଆମର ରାଙ୍କ ଅନୁସାରେ ହିଁ ଆପଣମାନେ ସିଲେକ୍ସନ ହେବେ, ତ ରାଙ୍କ ହିଁ ଆପଣଙ୍କର ପରସେଣ୍ଟେଜ ଦେଖିକି ହେଇଥାଏ, ତ ସେଥିରେ କିଛି ବି ଡାଉଟ୍ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ମୁଁ ଯୋଉଭଳି ଭାବେ ଆପଣଙ୍କୁ କହିଲି କି ଆମର ଜେନେରାଲ ଆଉ ଏସ୍ଟି ଆଉ ଏସ୍ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଭଳି ସିଟ୍ ରହିବାକୁ ଯାଉଛି, ନିଶ୍ଚିନ୍ତ ଆପଣମାନଙ୍କର ଯଦି ଏତିକି ଭିତରେ ରାଙ୍କ ଅଛି ଆପଣମାନେ ଭାବନ୍ତୁ କି ଆପଣଙ୍କର 100% ହେଇଯିବ। ଆଉ ଯୋଉ ପିଲାମାନଙ୍କର ଏଇ ଯୋଉ ସିଟ୍ ଯେତିକି କହିଲି ମୁଁ, ତାଠୁ ଯଦି ତଳକୁ ଆପଣଙ୍କର 100 বা 150 200 ପାଖାପାଖି ଭିତରେ ଅଛି, ଆପଣଙ୍କର ବି ପାଇବାର ଚାନ୍ସ 67% ରହିବ, ଠିକ ଅଛି। ଦେନ୍ ଆମେ ଯିବା ଏସ୍ଟି କ୍ୟାଣ୍ଡିଡେଟ୍, ତ ଏସ୍ଟି କ୍ୟାଣ୍ଡିଡେଟ୍ ତାଙ୍କର ଯୋଉ ଆମେ ଦେଖିଲେ କ'ଣ ନା ଫିଜିକାଲ ହ୍ୟାଣ୍ଡିକାର୍ଡ ଆଉ ଆମର ଗ୍ରୀନ କାର୍ଡ ହୋଲ୍ଡର ଆଉ ଏକ୍ ସର୍ଭିସମ୍ୟାନ ପାଇଗଲେ 9, 9, 5 ସିଟ୍। ଯଦି ଆମେ ଏତିକି ସିଟ୍ କ୍ୟାନସେଲ କରିଦେବା ଆମର ଟୋଟାଲ ଏସ୍ଟି ଯାହା ପାଖରେ କି କିଛି ଆମର ଏଇ ଯୋଉ ସ୍ପେଶାଲ କାଟାଗୋରିର ସାର୍ଟିଫିକେଟ୍ ନାହିଁ, ସେମାନେ ପାଇବେ କେତେଟି ସିଟ୍? ଦେଖନ୍ତୁ ଏସ୍ଟି ଅଛନ୍ତି ମେଲ୍ ହଉ ଫିମେଲ ହଉ, ସେ ପାଇବେ କେତେ? ଦାଟ୍ ଇଜ୍ 145ଟା ସିଟ୍, ଜାଣିଲେ? ତ 145ଟା ସିଟ୍ ଯଦି ଆପଣ ଏସ୍ଟି କାଟାଗୋରି ବିଲଙ୍ଗିଂ କରୁଛନ୍ତି ଆପଣଙ୍କ ପାଇଁ ଅଛି ଆମର ଗଭର୍ଣ୍ଣମେଣ୍ଟ ବିଏସ୍ସି ନର୍ସିଂରେ 145ଟା ସିଟ୍। ଦେନ୍ ଦେଖନ୍ତୁ ଜଣେ ଏସ୍ଟି ଅଛି ଆଉ କ'ଣ ଅଛି ନା ଫିଜିକାଲ ହ୍ୟାଣ୍ଡିକାପ୍ଟ ଅଛି, ତାଙ୍କ ପାଇଁ କେତେଟି ସିଟ୍? ଦାଟ୍ ଇଜ୍ 9ଟି ସିଟ୍, ମନେ ରଖନ୍ତୁ। ଦେନ୍ ଜଣେ ଏସ୍ଟି ଅଛି ଆଉ ଗ୍ରୀନ୍ କାର୍ଡ ହୋଲ୍ଡର ଅଛି, ତାଙ୍କ ପାଇଁ କେତେଟି ସିଟ୍? ଦାଟ୍ ଇଜ୍ ଆମର 9ଟି ସିଟ୍, ଠିକ ଅଛି। ତ ଭଲସେ ଧ୍ୟାନରେ ଦେଖନ୍ତୁ, ଆଉ ଜଣେ ଏସ୍ଟି ଅଛି ଆଉ ଜଣେ ଏକ୍ ସର୍ଭିସମ୍ୟାନ ବି ଅଛି, ଦେନ୍ ତାର କ'ଣ ହବ? ଦାଟ୍ ଇଜ୍ ଆମର ତାଙ୍କ ପାଇଁ 5ଟି ସିଟ୍। ଚିନ୍ତା ଆପଣମାନେ ଏକୁ ବି ମଧ୍ୟ ଧ୍ୟାନ ନେବେ। ତ ନିଶ୍ଚିନ୍ତ ଯଦି ଆପଣମାନେ ଏଇ ଯୋଉ ଯେତିକି ଆପଣଙ୍କ ପାଖରେ ସିଟ୍ ଅଛି, ଯଦି ଆପଣଙ୍କର ତା ପାଖାପାଖି ରାଙ୍କ ରହୁଛି ବା ତା ଭିତରେ ରାଙ୍କ ରହୁଛି, ଆପଣଙ୍କର 100% ଚାନ୍ସ ହେଇଯିବାର, ଠିକ ଅଛି। ତ ଆପଣମାନେ ମୁଁ ଯେମିତି କହିଥିଲି କାଟାଗୋରି ୱାଇଜ୍ ରାଙ୍କ ବାହାର କରିବା ପାଇଁ, ଆପଣମାନେ ନିଶ୍ଚିନ୍ତ ବାହାର କରି ଆମକୁ ହ୍ୱାଟ୍ସଅପ୍ରେ ଆମର ଯୋଉ ହ୍ୱାଟ୍ସଅପ୍ ଟେଲିଗ୍ରାମ ଗ୍ରୁପ୍ ଦିଆ ହେଇଛି ଆମ ଡିସ୍କ୍ରିପ୍ସନରେ, ସେଠି ଆମକୁ ନିଶ୍ଚିତ ପଚାରି ପାରିବେ, ନହେଲେ କଲ୍ କରି ପଚାରି ପାରିବେ ଆପଣଙ୍କର କେତେ କାଟାଗୋରି ରାଙ୍କ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ କହିଦେବି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ହେବ କି ନାହିଁ ବୋଲି, ଠିକ ଅଛି। ତ ଆମେ ନେକ୍ସଟ ଯିବା କାହା ପାଇଁ ନା ଆମେ ଏସ୍ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଠିକ ଅଛି। ତ ଏସ୍ସି କ୍ୟାଣ୍ଡିଡେଟ୍ ପିଲାମାନଙ୍କୁ ଦେଖନ୍ତୁ ଆମର ଏସ୍ସି ସିଟ୍ ସମୁଦାୟ କେତେଟା ଆପଣମାନେ ଜାଣିଲେ 122ଟା ସିଟ୍, ତା ଭିତରୁ ଆମେ ଯେତେବେଳେ ସ୍ପେଶାଲ କାଟାଗୋରିକୁ ବାହାର କରିଦେବା ଆମର ପଳେଇବ କେତେଟି 6, 6, 12, 4, 16 ସିଟ୍ ପଳେଇବ। ତ 16 ସିଟ୍କୁ ଯେତେବେଳେ ଆମେ କ୍ୟାନସେଲ କରିଦେବା ଆମର ଆସିଯିବ କେତେ? ଦାଟ୍ ଇଜ୍ ଆମର ଏସ୍ସି ମେଲ୍ ହଉ ଫିମେଲ ହଉ ତାଙ୍କ ପାଇଁ ଆମର ଆସିଯିବ 106 ସିଟ୍, ଠିକ ଅଛି। 106ଟା ସିଟ୍ କେବଳ ପ୍ଲେନ୍ ଏସ୍ସି, ମାନେ ତାଙ୍କ ପାଖରେ ଆଉ କିଛି ବି ସ୍ପେଶାଲ କାଟାଗୋରି ନଥିବ, ଠିକ ଅଛି। ଯଦି ତାଙ୍କ ପାଇଁ ଆମର ରହିଲା 106 ସିଟ୍, ଆଉ ଜଣେ ଯଦି ଏସ୍ସି ଅଛି ଆଉ ଫିଜିକାଲ ହ୍ୟାଣ୍ଡିକାପ୍ଟ ଅଛି, ଦେନ୍ ତାଙ୍କ ପାଇଁ ରହିଲା 6, କେବଳ 6 ସିଟ୍। ଦେନ୍ ଆମର ଜଣେ ଯଦି ଏସ୍ସି ଅଛି ଆଉ ଗ୍ରୀନ୍ କାର୍ଡ ହୋଲ୍ଡର ଅଛି, ତାଙ୍କ ପାଇଁ କେତେ ସିଟ୍ ରହିଲା? ତାଙ୍କ ପାଇଁ ବି ରହିଲା ସେଇ 6। ଆଉ ଜଣେ ଏସ୍ସି ଅଛି ଆଉ ଏକ୍ ସର୍ଭିସମ୍ୟାନ ଅଛି, ଆଉ ତାଙ୍କ ପାଇଁ କେତେ ସିଟ୍ ରହିଲା? ଆମର ରହିଲା 4 ସିଟ୍। ତ ନିଶ୍ଚିନ୍ତ ଆପଣମାନେ ଭଲସେ କାଲକୁଲେଟ୍ କରିଦେବେ, ମୁଁ ଆପଣଙ୍କୁ ଦେଖି ଦେଉଛି। ଦେଖନ୍ତୁ ଟୋଟାଲ ସିଟ୍ ଆମର କେତେ ଥିଲା? ଦାଟ୍ ଇଜ୍ ଥିଲା 750। ଆପଣମାନେ ଦେଖନ୍ତୁ ଆମର 460 ପ୍ଲସ 168 ପ୍ଲସ 122, ଆପଣ ଆକୁ ପ୍ଲସ କରିଦେବେ ତ ଦେଖିବେ ନିଶ୍ଚିନ୍ତ ପ୍ଲସ କଲା ପରେ ଆପଣଙ୍କର ଆସିବ 750 ସିଟ୍, ଦେଖନ୍ତୁ, ଠିକ ଅଛି। ତ ଆଉ ଗୋଟେ ଆପଣଙ୍କ ପାଇଁ କହି ରଖୁଛି, ଏଇ ଯୋଉ କାଲକୁଲେସନ ସବୁ ଠିକ କି ଭୁଲ? ଦେଖନ୍ତୁ ଆମର ଥିଲା ଟୋଟାଲ ସିଟ୍ କେତେ? 460 ଜେନେରାଲ ପିଲାମାନଙ୍କ ପାଇଁ। ତ ଜେନେରାଲ ପିଲା ଯେତେବେଳେ ଆମର ଏଠି କାଲକୁଲେଟ ହେଇଗଲା, ସବ୍ ଡିଭାଇଡେଡ୍ ହେଇଗଲା ଆମର ଯୋଉ ସ୍ପେଶାଲ କାଟାଗୋରୀ ମାନଙ୍କ ସହିତ, ଦେଖନ୍ତୁ ଏଠି ଆପଣ ପାଇଲେ 400ଟା, ଦେନ୍ 23ଟା, 23ଟା, 14ଟା, ଆପଣମାନେ ଆକୁ କାଲକୁଲେଟ୍ କରିଦେବେ, ଆପଣ ପାଇଯିବେ ଟୋଟାଲ ସିଟ୍ ଆପଣଙ୍କ ଯୋଉ 460ଟା। ତ ସେଇଭଳି ଭାବେ ଆକୁ ବି ଆପଣମାନେ କାଲକୁଲେଟ୍ କରିଦେବେ, ଆପଣ ପାଇଯିବେ 168ଟା, ଦେନ୍ ଆକୁ ବି ଆପଣମାନେ କାଲକୁଲେଟ୍ କରିଦେବେ, ଆପଣ ପାଇଯିବେ 122ଟା, ଠିକ ଅଛି। ତ ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ଯାହା ବି ସବୁ ଡାଉଟ୍ ଥିଲା ସିଟ୍ ରିଗାର୍ଡିଂ ଆପଣଙ୍କର ରାଙ୍କରେ କେତେ ରଖିଲେ ହବ ଆପଣମାନେ ନିଶ୍ଚିନ୍ତ ବୁଝାଇଦେବେ। ତ ସେମିତି ଜମା ହବନି, କେବେ ବି ସମସ୍ତେ ଆମର ଗଭର୍ଣ୍ଣମେଣ୍ଟରେ ପାଇବେ ନାହିଁ। ଆପଣମାନଙ୍କର ଯଦି ବି ଇଚ୍ଛା ଥାଏ ବିଏସ୍ସି ନର୍ସିଂ କୋର୍ସ କରିବା ପାଇଁ, ଇଣ୍ଟରେଷ୍ଟେଡ୍ ଥାନ୍ତି ଆପଣମାନେ ଗଭର୍ଣ୍ଣମେଣ୍ଟରେ, ଯଦି ହଉନାହିଁ ନିଶ୍ଚିନ୍ତ ଆପଣମାନଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପଣମାନେ ଆପଣଙ୍କର ଯୋଉ ପାଖ ହଉ ବା ଆପଣଙ୍କର ଯଦି କିଛି ବି ଗୋଟେ ଜାଗାରେ ଇନଷ୍ଟିଚ୍ୟୁଟ୍ରେ କମ୍ ଆପଣଙ୍କର କ୍ୟାସ୍ରେ ଆପଣଙ୍କୁ ଯଦି ପାଠ ପଢିବା ପାଇଁ ସୁବିଧା ମିଳୁଛି, ଆପଣମାନେ ନିଶ୍ଚିନ୍ତ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କରିପାରିବେ। କାରଣ ମେନଲି ଆମର ଏଇ ଯୋଉ ବିଏସ୍ସି ନର୍ସିଂ ହଉ, ଆପଣଙ୍କର ଜିଏନ୍ଏମ୍ ହଉ ବା ଆପଣଙ୍କର ଏମ୍ଏସ୍ସି ନର୍ସିଂ ପିବିଏସ୍ ଯାହାର ହଉ, ଆପଣମାନେ ନିଶ୍ଚିନ୍ତ ଆମର ଏଇ ଯୋଉ ନର୍ସିଂ ଆମର ଯୋଉ କ୍ଷେତ୍ରରେ ଆପଣମାନେ ନିଶ୍ଚିନ୍ତ ଭଲ ଜବ୍ ପାଇପାରିବେ, ଠିକ ଅଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଅପଡେଟ୍ଟି ଭାବୁଛି ଭଲ ଲାଗିଥିବ, ଆଉ ଆପଣଙ୍କୁ ଯଦି ଆମ ଏଇ ହାର୍ଡୱାର୍କଟି ଭଲ ଲାଗିଛି ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନକୁ ଅଲ୍ ରଖନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ ଗୋଟେ କମେଣ୍ଟ ନିଶ୍ଚିନ୍ତ ଗୋଟେ କରିକି ଯାଆନ୍ତୁ, ଠିକ ଅଛି। ତ ଆପଣମାନେ ଭାବୁଛି ନିଶ୍ଚିନ୍ତ ଜାଣିଯାଇଥିବେ। ତ ଆଉ ଯଦି ଆପଣମାନେ କୋଉ କୋର୍ସର ଜାଣିବା ପାଇଁ ଚାହୁଁଥାନ୍ତି, ଆପଣଙ୍କର ଏଇ ଯୋଉ ସିଟ୍ ମ୍ୟାଟ୍ରିକ୍ସ ବା ଆପଣଙ୍କ ସିଟ୍ ଆମର କେତେ କୋଉ ଆମର ଯିବ କ'ଣ ନା କୋଉ କାଟାଗୋରି ୱାଇଜ୍ ଆମର କେତେ ସିଟ୍ ଯିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଲାଷ୍ଟଲି ମୁଁ ଆପଣଙ୍କୁ କହି ରଖୁଛି, ଏସବୁ କାଟାଗୋରି ୱାଇଜ୍ ରାଙ୍କରେ ମୁଁ ଆପଣଙ୍କୁ କହୁଛି ଏଇଟା କମନ୍
ଗଭର୍ଣ୍ଣମେଣ୍ଟ ରାଙ୍କରେ ନୁହଁ, ଠିକ୍ ଅଛି? ତ ଆପଣମାନଙ୍କର ଯେତେବେଳେ କାଟାଗୋରୀ ରାଙ୍କ ଆସିବ ଆପଣମାନେ ସେତେବେଳେ ପୁରା ଇଜିଲି ବୁଝିପାରିବେ, ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କର ନିଶ୍ଚିନ୍ତ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବଲ୍ କମେଣ୍ଟ ନିଶ୍ଚିନ୍ତ ଦେଇକି ଯିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆଉ ଯାହା ବି ଡାଉଟ୍ ଅଛି, ଯାହା ବି ଆପଣଙ୍କର ପଚାରିବାର ଅଛି କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।